अरे ये आम से बहु रूपीटी आहा केते पिला माने तो खुशी होतला मजबूर करतला खुशी होतले खाली आम ए केतळे लागे पुलिस आसली ना कौन से देखले जानवे कौन है कौन ना घटना सब कौन है से देखले जानवे नहीं कि बहु रूपे आज्ञा 15 दिन है गाँव को आसी विभिन्न प्रकार बेश पकई बुलूला हिंदू कि मुसलमान कौ संप्रदायर केही जानती मुखा पिंधिले मुह लुचि जाए आज्ञा मुखा तले असल चेहरा छपी जाए कौन नहीं ये ठीक कथा कहूँ बोधे हाँ कौन कर देखा जाऊ कौन हो देखा तो मना करथिला ए कोर पांडव बनी बोली मना करे तमे के आमे कोर पानी व्यवहार करिछु करिबु जदि तमर किछ असुविधा होछि ताल तमे को न आस अबे को होछि हमर ये को होछि हम समस्त कर ए कोर पानी खेला तम धर्म नष्ट होछि आमे जा कहलो ता मानिबा को बाध्य बस जदि न मानु बाजिबो अबे किए बे तू मनीष मनीष हाँ मनीष मनीष आमे लड़ुचु देख धर्म नामे धर्म धर्म मोर चला बाट पड़ी फूलर गालीचा आल्ला कही धर एक हाथ कृष्ण कही धर अन्य हाथ जीवन हब तुमर सुख शांति मैत्री बगीचा मल्लिका हेलो ए मल्लिका आ आ आ आ आ मल्लिका आ आ आ आ आ आ आ मल्लिका आ आ आ आ आ हेलो आ हेलो मल्लिका तते एते बेले के समय हैला हैं
ରାଜା ଘର ଝିଅଟେ ତ ଆଉ ଯୁଆଡେ ଯିବୁ ହଲି ଦୋହଲିକି ଆସିବୁ ତୋ ଇଚ୍ଛାରେ ଆଉ। ଆସିଗଲା ଆଉ। ହେଇ ହେଇ ମୋ ମଲ୍ଲିକାକୁ ଉଡେଇ ଦେଲୁଟି। ଆଉ ଡେରିରେ ଆସିଲା, ଗୋଟେ ଯୋଡେ ଦାନା ଖୁମ୍ପିଛି କି ନାଇଁ ତ ଡମ୍ବୁରୁ ମାଡରେ ଉଡିଗଲା। ହସୁଛୁ ମଲ୍ଲିକା? ଆ ଆ ଆ ଆ ମଲ୍ଲିକା ଆଉ ଆସି ଖାଇବନି। ତୁ ତୋ ଘର କୋଉଠି? ବାহ, ବଢିଆ ବେଶ ହେଇଛୁ ତ। କେତେ ଦିନ ଏଠି ରହିବୁ? ଆଲୋ ସୀତା ପୂଜା କରିବାକୁ ଆସିଛୁ ନାନା, ମନ୍ଦିରକୁ ଚାଲ। କଣ ଭାବୁଛ କି ନାନା? ଆ ଲୋକଟା ମିଞ୍ଜାଜ ଗରମ କରିଦେଇଗଲା ହୋ। ବଢିଆ ବେଶ ହେଇଛି, କୋଉଠିକାର କେଜାଣି? କିଏ ଜାଣେ, ଏ ଗାଁକୁ ତ ପ୍ରଥମ ଆସିଛି। ହଉ ଚାଲ ପୂଜା କରିଦେବି, ଆସ। ତଳ ବସ୍ତିରେ 25 ଘର ମୁସଲମାନ। ଆଗରୁ ଗାଁରେ ଯାନି ଯାତ୍ରାରେ ଚାନ୍ଦା ଦଉଥିଲେ, ଏବେ ଆଉ ଦଉନାହାନ୍ତି। ବୁଝିଲୁ, ତାଙ୍କ ମୁଖିଆ ମାନେ କଣ ସବୁ ଟୁପୁଟାପର ହଉଛନ୍ତି। ଦିନ କାଳ ଯାହା ହେଲାଣି। କଣ ହେଲା ସେଠୁ? ଆମପା 200 ଘର ଅଛୁ, ସିଏ ଆମର କଣ କରିବେ? ଆହା, ଏଠି ହିନ୍ଦୁ ମୁସଲମାନ କଥା ପଡ଼ିନି। କଥା ହଉଛି ଆଗରୁ ସେମାନେ ଆମ ସହିତ ମିଶୁଥିଲେ, ଏବେ ଆଉ ମିଶୁନାହାନ୍ତି। ଆମେ ବି କୋଉ ତାଙ୍କ ସାଙ୍ଗରେ ମିଶୁଛୁ? ସେମାନେ ତାଙ୍କ କାମରେ ବ୍ୟସ୍ତ ହେଲେ, ଆମେ ଆମ କାମରେ। ଖାଲି ଗଣ୍ଡଗୋଳ ନହେଲେ ଗଲା ନା ଆଉ। ହ୍ୟାଲୋ আকবর, আল্লাহু আকবর, আল্লাহ আল্লাহ, আল্লাহু আকবর, আল্লাহ। আকবর, বাহ, আজ কিন্তু বঢ়িয়া দেখা হচ্ছে। আচ্ছা ঠিক করে কইলু, তু কিଏ? ମୁଁ କୃଷ୍ଣ, ମୁଁ ଯୀଶୁ, ମୁଁ ଆଲ୍ଲାହ। କଣ କହିଲୁ? କଣ କହିଲୁ? ଆଲ୍ଲାହ? ଯାଉନୁ, ଯା ମସଜିଦ ଆଡେ ଯା। ମୁସଲମାନ ବେଶରେ ଭଲ ଦିଶୁଛୁ। ଆଲ୍ଲାହୁ আকবর, ଆଲ୍ଲାହ। ମଲ୍ଲିକା, ଏ ମଲ୍ଲିକା, କୁଆଡେ ଗଲା ଏ ମଲ୍ଲିକାଟା? ଜୁଆର ଗୋସାଇଁ। ଆରେ ହଁ ହଁ ଜୁଆର ଜୁଆର ଜୁଆର। ଗୋସାଇଁ କୁଆଡେ? ସକାଳୁ କଣ ପୂଜା କାମ ସାରିଦେଲେଣି ତ? ଆରେ ହଁ। ଆଚ୍ଛା ଗୋସାଇଁ, ତମେ ତ ମନ୍ଦିର ଛାଡି କେବେ ବାହାରକୁ ଆସନି, ଆଜି କେମିତି? କଣ କରିବି, 2 ଦିନ ହେଲା ମଲ୍ଲିକାଟା କୁଆଡେ ଯାଇଛି ଯେ ଖୋଜି ଚାଲିଛି, ମିଳୁନାହିଁ। ମଲ୍ଲିକା? ତମର ସେଇ ଧଳା ପାରାଟା ତ? ହଁ, ସବୁବେଳେ ମନ୍ଦିର ଭିତରେ ଗୁମୁରୁଥାଏ, କେବେ କୁଆଡେ ଯାଏନି। ଆଉ ତା ଉପରେ ଗୋଟେ ମୋର ମାୟା ଲାଗି ଯାଇଥିଲା। ଏ ଗାଁରେ ଯେତେ ପାରା ଅଛନ୍ତି, ତା ରଙ୍ଗଟା ଟିକେ ଧଳା ତ, ସେ ସମସ୍ତଙ୍କ ଠାରୁ ବାରି ହେଇ ପଡୁଥିଲା। ଆଜି 2 ଦିନ ହେଲା ତାକୁ ମୁଁ ପାଉନି। ଆରେ ହେଇ, ମୋର ତ ମନେ ନଥିଲା, କାଲି ମୁଁ ତମ ସେଇ ଧଳା ପାରାକୁ ଦେଖିଛି ଗୋସାଇଁ। କୋଉଠି? ମୁସଲମାନ ବସ୍ତିର ରସୁଲକୁ ଛତା ମରାମତି କରିବାକୁ ଦେଇଥିଲି, କାଲି ଯାଇଥିଲି ଆଣିବାକୁ। ତା ଦାଣ୍ଡ ଅଗଣାରେ ଧାନ ଶୁଖୁଥିଲା। ତମର ସେଇ ଧଳା ପାରାଟା ଅନ୍ୟ ପାରାମାନଙ୍କ ସାଙ୍ଗରେ ମିଶି ସେଇଠି ଧାନ ଖୁମ୍ପୁଥିଲା। କଣ କହିଲୁ? ମନ୍ଦିରର ପାରା ଯାଇ ମୁସଲମାନ ବସ୍ତିରେ? ଜାତି ଫାତି କିଛି ଠିକ ରଖୁନି। ଆସୁ ସେ, ତାକୁ ଗଙ୍ଗା ଜଳରେ ଗାଧେଇ ନଦେଲେ ମନ୍ଦିର ଭିତରକୁ ପଶେଇ ଦେବିନି। ପଞ୍ଚଗବ୍ୟ ଟିକେ ଚଖେଇ ଦବ ଗୋସାଇଁ।
କ'ଣ ହେଲା? ଆଜ୍ଞା ମୋ ଗୁଡ଼ିଟା ଉଡ଼ି ଯାଇ ଆପଣଙ୍କ ଗମ୍ବୁଜରେ ଲାଗି ଯାଇଛି, ମତେ ଟିକେ ଆଣି ଦିଅନ୍ତୁ ନା। ତତେ କିଏ କହୁଥିଲା ଗୁଡ଼ି ଉଡ଼େଇବାକୁ? ଯା ପଳା ଏଠୁ। ମୋ ଗୁଡ଼ି ନହେଲେ ମୁଁ ଏଠୁ ଯିବି ନାହିଁ। ତା ଉପରକୁ ଚଢ଼ିବ କିଏ? ଆପଣ ନହେଲେ ମୁଁ ଚଢ଼ିଯିବି। କ'ଣ ହେଲା? ତୁ ଚଢ଼ିବୁ? ତମ ମନ୍ଦିର ଉପରେ ଚଢ଼ିଲେ ପରା ତମ ଲୋକମାନେ ମାରିବାକୁ ଦୌଡ଼ି ଆସିବେ। ଆଉ ତୁ କହୁଛୁ ଆମ ମସଜିଦ ଉପରେ ଚଢ଼ି ଗୁଡ଼ି ଆଣିବୁ? ନା, ହେଇପାରିବନି। ଯା ପଳା ଏଠୁ। ଏଇ ଚାଲ ଏଠୁ। ହ୍ୟାଲୋ ହେ ମଲ୍ଲିକା, ତୁ କ'ଣ ଏଠି? ତତେ ଗୋସେଇ ଖୋଜି ଖୋଜି ପାଗଳ ହୋଇଗଲେଣି। ତୁ କ'ଣ ଏଠି ଚୁପଚାପ ବସିଛୁ? ଆଲୋ ମଲ୍ଲିକା, ତତେ ମୁଁ ଗୋସେଇଙ୍କ ପାଖକୁ ନେଇଯିବି। କ'ଣ ହେଲା, ଯିବୁନି? ହଉ ନ ଯା, ଗୋସେଇ ଆସିଲେ ତୁ ବଳେ ବଳେ ଯିବୁନି। अल्लाहु अकबर, अल्लाहु, अरे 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 ले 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 ले, खाना खा ले। हाँ, दोनों बैठ गए। हाँ, खा ले खा ले खा ले। हाँ, अल्लाहु अकबर, अल्लाह। ଆବେ ତୁ ଏଠି କେମିତି? এইটা হচ্ছে একটা গুপ্তচর, বুঝলো? এ ভাবুଛି ଆମେ କିଛି ଜାଣିପାରୁନୁ ଆଉ। ଦେଖୁନୁ କେମିତି ଚୁପ ସଚେତନ ଭଳିଆ ଅନେଇଛି। ଆମ କଥା ସବୁ ଶୁଣୁଛି। ଆମ କଥା ସବୁ ଶୁଣି ତାଙ୍କ ଆଗରେ କହି ଆମ ବିରୁଦ୍ଧରେ ତାଙ୍କୁ ମତଉଛି। আবে ତୁ ସତ କହ, ତୁ ହିନ୍ଦୁ ନା ମୁସଲମାନ? ହିନ୍ଦୁ ମୁସଲମାନ ଭିତରେ କ'ଣ ଫରକ ଅଛି କହିପାରିବ? ମାନେ ହିନ୍ଦୁ ମାନେ ହିଁ ମଣିଷ, ମୁସଲମାନ ହିଁ ମଣିଷ। କ'ଣ ଶୁଭିଲା ନା ନାଇଁ? ଆମେ ଭାବୁଥିଲୁ ତୁ ଆମ ଧର୍ମର ବୋଲି। ଏଇଟା ଗୋଟେ ଗୋଟେ ଟାଉଟର ଉସ୍ତାଦ ଆଉ। ଶୁଣ, ଆଜିଠାରୁ ତୁ ଆମ ସାହିକି ଆସିବା ବନ୍ଦ। ଯଦି ତାଙ୍କ ସାହିକି ଯିବୁ ତାହେଲେ ଆମ ସାହିକି ଆସିବୁନି। ଯାଆଡୁ ଚାଲ ଚାଲ ଚାଲ। ଏ ବିରେଞ୍ଜ ଭାଇ ରହ, ମୁଁ ତୋରି ପାଖକୁ ଯାଉଥିଲି। ହଁ, କ'ଣ ହେଲା? ସେ ଯୋଉ ଆମର ବହୁରୂପୀ, ହଁ, ସେ ମସଜିଦରେ ବସିବାର ଦେଖିଲି। ମସଜିଦରେ? ଇଏ ବହୁରୂପଟା ଆମ ଗାଁକୁ ଆସିବା ଦିନଠୁ ବେଶ ଝମିଲା ପଡ଼ିଯାଇଛି। କେତେବେଳେ ମନ୍ଦିର ତ କେତେବେଳେ ମସଜିଦର। ଏ କଥା କେହି ଜାଣିନାହାନ୍ତି। ଏଇ ଜାଣିନାହାନ୍ତି? ନ ଜାଣନ୍ତୁ, ଚାଲୁନ ଆମେ ଗାଁରେ କହିଦେବା। ହଁ ଚାଲ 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 ହଁ ଚାଲ। ହଁ। ओम नमः शिवाय, ओम नमः शिवाय। प्रभु ओम। प्रभुर आळती की सुंदर, बम बम भोले। ତୁ ଏଠି? ଓଲା ତଳକୁ ଓଲା।
हाँ? আবে ততে শুভুনি কি? আবে তো গুসাই কোন কইলে শুপুনি কিবে? ଏ କ'ଣ ଏ ବିରଞ୍ଚି ତାକୁ ମାରୁଛୁ କାହିଁକି? ତମେ ଜାଣିନ କାକି ଇଏ ଗୋଟେ ପାଜି ଅଛି। ଆମେ କାଲି ଯାଇ ଦେଖିଲୁ ଇଏ ମସଜିଦରେ ବସିକି ନମାଜ ପଢୁଛି। হে ভগবান তু কଣ কলু রে চଣ୍ଡାଳ? ଏଇଟାକୁ ହିନ୍ଦୁ ବୋଲି କହି ଗାଳି ଦଉଥିଲେ। ହିନ୍ଦୁ ହଉ କି ମୁସଲମାନ ହଉ ତମେ ତାକୁ ଛାଡ଼ି ଦିଅ। ଆଉ ତାକୁ କହିଦିଅ ସାହୁ ଏଠିକି ଆସିବନି ବୋଲି। ୟାକୁ ସେମିତି କଲେ କିଛି ଲାଭ ହବନି। ଭୁଲେଇ କରିଦେବେ ଏ ଆମ ଗାଁ ଛାଡ଼ି ଚାଲିଯିବ। ଏ ଘରେ ମାଉସୀ ଆଉ ସେ ଘରେ ପିଉସେଇ ଇଏ ମଜା ଦେଖୁଛି। ଆରେ ଅଧର୍ମ ହବ ରେ। ତାର ଏଠି କେହି ନିଜର ନାହାନ୍ତି ବୋଲି ତାକୁ ଏମିତି ତମେ ମାରୁଛ। ଯା ପୁଅ ଯା। ହଉ ହଉ ହେଲା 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 ଯାଅ ଯାଅ ଯାଅ। ଜୁହାର ଗୋସେଇ। ହଁ ଗୋସେଇ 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 ବନ୍ଦ ବାନ୍ଦ କର। ଯାଉଛି। ଗୋସେଇ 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 ଆରେ କ'ଣ କିରେ? ତମ ଧଳାପାରା ମୁଁ ଦେଖିକି ଆସିଲି। କାହାକୁ? ମଲ୍ଲିକାକୁ? ହଁ ମ ସେଇ ଗୋଟିଏ ବୋଲି ତ ଧଳାପାରା ଏଇ ଗାଁରେ। ଆରେ କୋଉଠି ଦେଖିଲୁ ତାକୁ? ମସଜିଦ ପାଖ ପଡ଼ିଆରେ ମୁଁ ଗୁଡ଼ି ଉଡ଼ଉଥିଲି। ହଠାତ୍ ଗୁଡ଼ିଟା କଟିଯାଇ ମସଜିଦର ଗମ୍ବୁଜରେ ଯାଇ ଲାଗିଗଲା। ମୁଁ ଯାଇଥିଲି ଆଣିବାକୁ, ସେମାନେ ମୋତେ ଆଦୌ ଗୁଡ଼ି ଦେଲେ ନାହିଁ। ମୁଁ ଯାଇ ଦେଖିଲା ବେଳକୁ ମୋ ଗୁଡ଼ିଟା ଯେଉଁଠାରେ ଲାଗିଛି ସେଇଟାରେ ତୁମ ଧଳାପାରା ଆଉ ଗୋଟେ ପାରା ସହିତ ବସିଛି। ଯେତେ ଡାକିଲି ଆସିଲା ନାହିଁ। ତମକୁ ଖବର ଦେବାକୁ ଚାଲି ଆସିଲି। ହେ ଭଗବାନ ମୋ ପାରା ଯାଇ ମସଜିଦ ରେ। ଆଚ୍ଛା ହଉ ତୁ ଗୋଟେ କାମ କର, ଆଜି ତ ରାତି ହେଲାଣି କାଲିକି ଆ ଯିବା। ହଉ ହଁ ଜୁହାର ଗୋସେଇ। ଯା। ହେ ଭଗବାନ ଆରେ ବାପା ତତେ ଗୋଟେ କଥା କହିବି। ଆରେ ବାପା ତୁ କାହିଁକି ଏ ଗାଁ ଲୋକଙ୍କ ପାଖରେ ପଡି ରହିଛୁ କହିଲୁ? ଯୋଉଠି ସୁଖ ନାହିଁ କି ଶାନ୍ତି ନାହିଁ, ବୁଝିଲୁ? ବୁଝିଲ, ଏ ଗାଁଟା ଯେମିତି ଲୋକ ଗୁଡାକ ବି ସେମିତି। ମୁଁ ଆସିଲା ଦିନ ଦେଖୁଛି ଏ ଗାଁରେ ଗଣ୍ଡଗୋଳ ଲାଗି ରହିଛି। ଆମେ ଶାନ୍ତିରେ ରହିପାରୁନୁ, ତମେ କେମିତି ରହିବ କହିଲ? ତୁ ଗୋଟେ କାମ କର, ଏ ଗାଁ ଛାଡି ଆଉ କୋଉଠିକି ଚାଲି ଯା। ଏଠି ତ ମାଗି ଯାଚି ଖାଉଛୁ, ଆଉ କୋଉଠି ହେଲେ ସେମିତି ମାଗି ଯାଚି ଖାଇକି ରହିବୁ। କୋଉ ଗାଁକୁ ଯିବି ମାଉସୀ? ଆଜି ପର୍ଯ୍ୟନ୍ତ ମୁଁ ଯୋଉ ଗାଁକୁ ଯାଇଛି, ଯେତେ ଲୋକଙ୍କ ସହିତ ମିଶିଛି, ମୁଁ ଦେଖିଛି ମାଉସୀ କୋଉଠି ଶାନ୍ତି ନାହିଁ। ମୁଁ ଯୋଉଠିକି ଯାଇଛି ସେମାନଙ୍କ ଭିତରେ ସୁଖ ଖୋଜିବାକୁ ଚେଷ୍ଟା କରିଛି, ସେମାନଙ୍କ ମୁହଁରେ ହସ ଟିକେ ଦେଖିବାକୁ ଚାହିଁଛି, ହେଲେ କୋଉଠି ପାଇନି। ଯୋଉଠି ଲୋକମାନଙ୍କ ମୁହଁରେ ହସ ଫୁଟିବାକୁ ଚେଷ୍ଟା କରିଛି ସେଠି ଖାଇଛି ଗାଳି। ଯୋଉଠି ଲୋକମାନଙ୍କ ଭିତରେ ଭେଦଭାବ ଦୂର କରିବାକୁ ଚେଷ୍ଟା କରିଛି ସେଠି ଖାଇଛି ମାଡ଼। ତୋର କଣ କେହି ନାହାନ୍ତି ପୁଅ? ସେ କଥା ମତେ ପଚାରନି ମାଉସୀ। ସେଇତକ ସ୍ନେହ ପାଇନି ବୋଲି ମୁଁ ସ୍ନେହ ରଙ୍କୁଣା ହେଇ ବୁଲୁଛି, ହେଲେ ସ୍ନେହ କୋଉଠି ପାଉନି, କୋଉଠି ପାଉନି। ପିଇସି ଆମ ଘରେ ନେଇ ରଖିଲେ କେମିତି ହୁଅନ୍ତା? ନା ନା, ମୁଁ କାହା ଘରେ ରହିବିନି। ମୋ ମନ ଭିତର ଦୁଃଖକୁ କାହାକୁ ନ ଜଣେଇବା ପାଇଁ, ମୋ ନିଜର ରୂପକୁ ଲୁଚେଇ ରଖିବା ପାଇଁ ମୁଁ ଏ ବହୁରୂପୀ ବେଶରେ ସ୍ନେହ ଟିକେ ପାଇବି ବୋଲି ଗାଁ ଗାଁ ବୁଲୁଛି। ସତରେ ମାଉସୀ, ଆଜି ପର୍ଯ୍ୟନ୍ତ ଏମିତି ସ୍ନେହ ମୁଁ କୋଉଠି ପାଇନି, କୋଉଠି ପାଇନି। ପୁଅରେ ତୁ ସତରେ କେତେ ଭଲ। ଆଜି ମୁଁ ବହୁତ ଖୁସି। ଏତେ ଦୁଃଖରେ ବି ତୁ ଅନ୍ୟମାନଙ୍କୁ ହସେଇ ପାରୁଛୁ, ଅନ୍ୟମାନଙ୍କ ସୁଖ ଦୁଃଖରେ ଭାଗି ହେଇ ପାରୁଛୁ। ଭଗବାନ ତତେ କୋଟି ପରମାଇ ଦିଅନ୍ତୁ। ମା,
हेई हेई देखो गोसाई मल्लिका को हेई से ମଲ୍ଲିକା ଏ ମଲ୍ଲିକା ଆ ଆ ଆ ଆ ମଲ୍ଲିକା ତତେ ଆଉ ପାରି ହବ ତୁ ଶେଷକୁ ଏଇଆ କଲୁ ତୋ ପାଇଁ ମୁଁ କଣ କରିବି କହିଲୁ ଆ ଆ ଦେଖୁଛ ଗୋସାଇ ଏତେ ଡାକିଲେ ବି ଟିକିଏ ଅନଉ ନାହିଁ ମୁଁ କଣ ତାକୁ କମ ଥର ଡାକିଛି ଆରେ କଣ କରିବା କହିଲୁ ଆଚ୍ଛା ଗୋଟେ କଥା କର ଗୋସାଇ ତମେ ଏଇଠି ଛିଡା ହୋଇଥାଅ ମୁଁ ଯାଇ ତାକୁ ନେଇ ଆସୁଛି ହଁ ଯା ଯା ଗଲୁ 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 କାହିଁ ଆସିଛ ଏଠିକେ ପାରା ଆଣିବାକୁ ଯାଉଛି ସେ କଥା ହେଇପାରିବନି ଆରେ ମୋ ମଲ୍ଲିକାଟାକୁ କଣ ରଖିଛ ଏଠି ଆପଣ ବାନ୍ଧିକି ରଖିଲେନି ଆମ ପାରାକୁ ତମ କଳା ପାରା ଏଇଠି ରଖିଛି ସେ ତ ସବୁଦିନ ଆସେ ଆଉ ସେ ଫେରିଯାଏ ଆମେ କଣ ତମ ପାରା ଆଣିବାକୁ ଯାଇଥିଲୁ ଆମେ ଆଜି ଏଠୁ ପାରା ନବୁ ଆଉ ଯିବୁ ତା କେମିତି ହବ ଆମେ ତାକୁ ଦେଇପାରିବୁନି କାହିଁକି ନେଇପାରିବ ନାହିଁ ଏ ପାରା ଉପରେ ତାର କି ଅଧିକାର ଅଛି ଆରେ ଅଧିକାର ଅଛି ବୋଲି ତ ସେ ଯାଉନି କଣ ହେଇଛି ଗୋସାଇଁ ଆମ ପାରାଟା ଉପରେ ବସିଛି ଇଏ କହୁଛନ୍ତି କଣ ନା ଦେବେନି ଦେଖିବା କେମିତି ସେ ଦେବେନି ଏଇ ଯା ଯା ଚଢ଼ିକି ନେଇ ଆ ନାଇଁ ହେଇପାରିବନି ନା ତମେ ଆମ ପାରା ଦବନି ସେ ତ ବେଳେ ବେଳେ ଆସୁଛି ଆମେ କଣ ତାକୁ ଆଣିବାକୁ ଯାଇଥିଲୁ ଆମେ ତାକୁ ଛାଡି ପାରିବୁନି କିଏ ଛାଡ଼ିବ ନା ଛାଡ଼ିବ ସେ କଥା ପରେ ଆସ ଗୋସାଇଁ ଚିତା କୁଟେଇବା ଚିତା ଆଏ ଚିତା କୁଟେଇ ଦେବି ସିଂହ ପାନିଆରେ ମୁଣ୍ଡା କୁଣ୍ଡେଇ ଦେବି ହଳଦୀ ମାଖି ଦେବି আর চিত্তা কুটেইবা চিত্তা আর সিংহ পানিয়ারে মুন্ড কুন্ডেই দেবি হলদী মাখি দেবি চিত্তা কুটেইবা চিত্তা মা মানে চিত্তা কুটেইব চিত্তা মা মাউসিয়ে চিত্তা কুটেইব চিত্তা চিত্তা কুটেইব এ মা মানে চিত্তা কুটেব চিত্তা হে ভাই বইছ কি চিত্তা কুটেব চিত্তা মা মাউসিয়ে চিত্তা কুটেব রাম সীতা কৃষ্ণ রাধা হনুমান সবু রকমের চিত্তা কুটেই দেবি হাতের না বি লেখি দেবি চিত্তা কুটেইব মা মাউসিয়ে চিত্তা কুটেইব সিংহ পানিয়ারে মুন্ড কুଣ୍ଡେଇ দেবি অলতা লগেই দেবি সিন্দুর পিন্ধেই দেবি চিত্তা কুটেইব চিত্তা চিত্তা কুটেইব চিত্তা আবে এটা কোটু আসি কেবে জমেছি জাতি ফাতি কিছু ঠিক ঠিকানা নাই আবে যে বহুত রূপরে সজাই হুয়ে তার কোন কিছু ঠিক ঠিকানা আছে মু ভাবুছি এটা গোটে উপর ভাইয়া তি দিন তলে দেখিদেলি গফুর সাঙ্গে কোন কথাবার্তা হউতলা গফুর আবে সে তো মাসেলা দুবাইରୁ আসছে বহুত টঙ্কা আছি বুঝিলু তাଙ୍କ ভিতরে গোটে কিছু ছক্কা পঞ্জা চালছি এই যে বহুরূপী মু ভাবুছি সে নিশ্চয় মুসলমান সেମାନଙ୍କ ସାଙ୍ଗରେ କିଛି ସଲାସୁତରା ଚଲେଇଛି ଗାଁକୁ ଜାଣ ବିପତ୍ତି ପଡ଼ିଲା ଆଉ চিত্তা কুটেইব চিত্তা চিত্তা কুটেইব চিত্তা মা মাউসিয়ে চিত্তা কুটেইব আলমা সুনা মো ধানা মো গেলুলি চিত্তা কুটেইবু লেখি দেবি নাল আহা হে প্রভু ওহো হে প্রভু ওহো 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 ஆமா আবে তো পাখরে গঞ্জাই ଅଛି ପଚାରୁଛୁ ପା ତ ଶୁଭୁନି କି ଆବେ ତୋ ପାଖରେ ଗଞ୍ଜାଇ ଅଛି ଆବେ କହୁନୁ କାହିଁକି ତୋ ପାଖରେ ଗଞ୍ଜାଇ ଅଛି ମତେ ଲୁଚୁଛୁ ଗାଁ ସାରା ପ୍ରଚାର ହେଇଯାଇଛି ତୁ ଗଞ୍ଜାଇ ଅଫିମ ଚୋରା କାରବାର କରିବା ପାଇଁ ବହୁ ରୂପୀ ସାଜିଛୁ ଭାଇ ମୁଁ ଶୁଣିଲି କ'ଣ ତୁ ବେଳେବେଳେ ଯାଇ ମସଜିଦରେ ବସୁଛୁ
मंदिर को तो जाए कौच रे बे मोर पुणी जाति कौन बहु रूप की जाति पाति नहीं बाबू गाँ गंडा घर द्वारा किसी नहीं आज ये गाँव रोची आउ किछ दिन गले मन छाड़ी गले आउ को गाँव जाए रही मोर की ठिकाना बहुरूपी बहुरूपी हरे तोर जाति नहीं ना जाति नहीं ना बेसी गोटे बाहा पिया देखो रह देखुच तते हे प्रभु हे शिवशंकर अरे जानिच मंदिर जो पारा रोला आ मस्जिद जो पारा रोला से दुटा को किए मारिक पकई देछि बेजाति प्रेमर फल गोटे मस्जिद रोला गोटे मंदिर रोला बेस आराम रोते दाना खाऊले घुमुरुले प्रेम पड़े मले किए कौन कर अबे मारला क्यों भाई कई जने मारथिबो मंदिर गोसई पारे नहले मस्जिद मौल भी Oh!